कर्म पुरस्कार की शास्तिर एक विधान नुहे। Karma means action. It is the footprint. कर्म माने क्रिया। यह हेउछि आमर शारीरिक, मानसिक, भावनात्मक एवं ऊर्जात्मक कार्यगुड़िकर छाप, जहाँ आमे जीवन रे प्रति मुहूर्त रे करूछु, आमे चेई थाउ कि सोई थाउ। यही छाप एक निजस्व प्रभाव रखि थाए। यह हेउछि एमिति एक अचेतन सॉफ्टवेयर जहाँ आपण निज भितर तैयारी करूछंती। आपण एहाकू सचेतन भाବରେ ମଧ୍ୟ ତିଆରି କରିପାରିବେ, ନିଜକୁ ଯେପରି ଚାହୁଁଛନ୍ତି ଗଢ଼ି ପାରିବେ। No matter what kind of karma you gathered in the past, ଅତୀତରୁ ଯାହା ବି କର୍ମଫଳ ନେଇ ଆସିଛନ୍ତି, ଏଇ ମୁହୂର୍ତ୍ତର କର୍ମ ଆପଣଙ୍କ ହାତରେ ଅଛି। ଯଦି ଏ ମୁହୂର୍ତ୍ତର କର୍ମକୁ ସଚେତନ ଭାବରେ କରନ୍ତି, ଭଲ ଭାବେ କରନ୍ତି, ଆପଣ ପୂର୍ବ କର୍ମରୁ ଦୂରେଇ ପାରିବେ। ଜୀବନର ସ୍ୱଭାବ ଏପରି ଯେ ଆପଣ ଅତୀତରେ ଯାହା ବି କରିଥାନ୍ତୁ, ପ୍ରତି ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କୁ ଏକ ସୁଯୋଗ ଦେଉଛି ସମସ୍ତ ପୂର୍ବ କର୍ମର ଭାରରୁ ମୁକ୍ତ ହୋଇଯିବା ପାଇଁ। ଏ ସୁଯୋଗକୁ ବ୍ୟବହାର କଲେ ମୁକ୍ତି ଆଡ଼କୁ ବଢ଼ିପାରିବେ।